ଉପାନ୍ତରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶ୍ରେଣୀଗୃହ ପରିବର୍ତ୍ତେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଆଉଳି ପଞ୍ଚାୟତ ବରଗାଁ ପ୍ରାଥମିକ ବିଦ୍ୟାଳୟର। ବହୁ ବର୍ଷ ତଳେ ନିର୍ମାଣ ହୋଇଥିବା ଆଜବେଷ୍ଟେସ୍ରେ ଚାରିପଟେ କଣା ଯୋଗୁଁ ସାମାନ୍ୟ ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ଜମିଯାଉଛି, ଫଳରେ ବର୍ଷା ହେଲେ ଶ୍ରେଣୀଗୃହ ଛାଡ଼ି ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟଟି ପୁରୁଣା ହୋଇଥିବା କାରଣରୁ ଆଜବେଷ୍ଟେସ୍ର ଚାରିପଟେ କଣା ହୋଇଯାଇଛି। ଏନେଇ ସ୍ଥାନୀୟ ବିଡିଓ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ବି ପୁରୁଣା ଟିଣ ଆଜବେଷ୍ଟେସ୍ ବଦଳି ପାରୁନାହିଁ କି ମରାମତି ମଧ୍ୟ ହେଉନାହିଁ। ଆଜ୍ଞା, ସ୍କୁଲରେ ତ ବହୁତ ଗୁଡ଼ିଏ ଅସୁବିଧା ଅଛି, କାହିଁକିନା ଅଳ୍ପ ବର୍ଷା ହେଲେ ମଧ୍ୟ ଛାତ ଗଳୁଛି, କାହିଁକି ଛାତ ଗଳିଲେ ଭିତରୁ ବସିପାରୁନାହାନ୍ତି, ପୁଅ ଝିଅ ବାହାରେ ବସିବାକୁ ପଡ଼ୁଛି, ଆଉ ଅଧିକ ବର୍ଷା ଯଦି ହେବ ମାନେ ସ୍କୁଲ ମଧ୍ୟ ଛୁଟି କରିବାକୁ ପଡ଼ୁଛି। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 83 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଆଉ ସେମାନଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଖରା ଆଉ ଶୀତ ଦିନରେ ଚଳିଯାଉଛି, କିନ୍ତୁ ବର୍ଷା ଆସିଲେ ଶ୍ରେଣୀଗୃହରେ ପଶିଯାଉଛି ପାଣି, ଅଧିକ ବର୍ଷା ହେଲେ କ୍ଲାସ୍ ସସ୍ପେଣ୍ଡ। ସ୍କୁଲ ଘରଟା ଗୁଳୁଛି ଆଜ୍ଞା, ଆଉ ସ୍କୁଲ ଘରେ ଆମେ ଖରା ଶୀତରେ ଚଳି ଯାଉଛୁ, ସେଟା ବର୍ଷା ମାସରେ ଚଳି ହେଉନାହିଁ, ତିତି ଯାଉଛି ବର୍ଷା ଦିନ ମାନେ 3 ମାସ 4 ମାସ ଯେଉଁ ବର୍ଷା ମଧ୍ୟରେ ଆମେ ବହୁତ ଥର ସ୍କୁଲକୁ ଅଧରୁ ବନ୍ଦ କରିଦେବାକୁ ପଡ଼ୁଛି। ଆଉ ଆମର ଶିକ୍ଷକ ବି ଅସୁବିଧା ଅଛି ଆଜ୍ଞା, କାହିଁକି ମାନେ ବେଳେବେଳେ ଆମର ହେଡ଼ମାଷ୍ଟର ଯଦି ଅଫିସ କାମରେ ବି ଅଫିସ ପାଖରେ ଗଲେ, ଆଉ ମୁଁ ଜଣେ ଲୋକ 83 ଷ୍ଟୁଡେଣ୍ଟକୁ ସମ୍ଭାଳିବାଟା ବଡ଼ କଷ୍ଟ ହେଇଯାଉଛି ଆଜ୍ଞା। ବେଶୀ ବର୍ଷା ହେଉଛି ଆର୍ ଭିତରେ ମାନେ ଗଳୁଛି, ପାଇଁ ବାହାରେ ବସି ପାଠ ପଢ଼ିବାକୁ ପଡ଼ୁଛି। ସାର୍ ଆଜ୍ଞା ମାନେ ବେଳେବେଳେ ଛୁଟି କରିଦେଉଛନ୍ତି, ସାର୍ ସ୍କୁଲ ନୂଆରେ ବନା ହେବ ବୋଲି। ରାଜ୍ୟ ସରକାର ମୋ ସ୍କୁଲ 5T ଭଳି ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବଦଳୁଛି ସ୍କୁଲର ରୂପରେଖ। ଅଭିଯୋଗ ପରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଯେହେତୁ ସେଇଟା ଅନ୍ଏଡ଼୍ ସ୍କୁଲ, ଆମ ବ୍ଲକରେ ଗୋଟିଏ ଅଛି, ତ ମୁଁ ତାଙ୍କୁ ସେ ବିଦ୍ୟାଳୟର ଯେହେତୁ ଆଜବେଷ୍ଟ ପୁରୁଣା ଆଜବେଷ୍ଟ ତାକୁ ଭାଙ୍ଗି ଯାଇଥିବାରୁ ଆମେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ତଦାରଖ ପରେ ମୁଁ ତାର ପଦକ୍ଷେପ ନେବି ବୋଲି ଚେଷ୍ଟା କରୁଅଛି। ବର୍ଷ ବର୍ଷ ଧରି ବର୍ଷା ଦିନେ ବାରଣ୍ଡାରେ ପିଲାଙ୍କର ପାଠପଢ଼ା ଏବେ ଯାଏଁ କେମିତି ଦେଖିପାରିଲାନି ପ୍ରଶାସନ। ଭିତ୍ତିଭୂମିର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଦୀର୍ଘ ବର୍ଷ ହେଲା ବାରଣ୍ଡାରେ ପାଠ ପଢ଼ୁଛନ୍ତି, ତେବେ ପ୍ରଶାସନକୁ ବାର ବାର ଗୁହାରି କଲେ ମଧ୍ୟ ପ୍ରଶାସନ ସବୁ ଦେଖି ଅନ୍ଧ ସାଜିଛି। କେବେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ କେବେ ଏହି ବିଦ୍ୟାଳୟର ମାନଚିତ୍ର ବଦଳିବ ତାହାକୁ ଏକ ଅପେକ୍ଷା। ଜୟପୁରରୁ ଅମ୍ରିତ ଖସଲା, ଅର୍ଗସ ନ୍ୟୁଜ୍।